समय ठीक 10:30 आम आज बड़म्बा गोष्ठी स्वास्थ्य केन्द्र रियलिटी चेक करने पहुँचु बड़म्बा गोष्ठी स्वास्थ्य केन्द्र परिसर में तेज चलन देखा किपर भाव में रोगी सेवा चली स्वास्थ्य सेवा चली बड़म्बा मेडिकल वास्तव चित्र आपखिपे औषध वितरण केन्द्र 24/7 किंतु एठार आज भी एवं भी 24/7 संपूर्ण भाव एठार बंद हो पड़ी जार चित्र देखिपे तेरे मेडिकल वार्ड भितर को जवा देखा सेमती स्वास्थ्य सेवा चलती पूर्वर ये आपको सूचाई देवा चाहे जे आज जो एठार ड्यूटी रही ड्यूटी बोर्ड आपको सूचाई देवा चाहे देखो आज हूँ मंगलवार एवं एठार नाइट इमरजेन्सी डॉक्टर डीजी जेना डॉक्टर दोल गोविंद जेना यापर आपण को इमरजेन्सी कक्ष को नाक चाहिए एठार डाक्तर किपर भाव में ड्यूटी चली बास्तव चित्र देखेबी अर्गस टीम मध्यम हूँ इमरजेन्सी वार्ड देखो जरूरी कालीन डाक्तर ड्यूटी कक्ष एठार संपूर्ण भाव में डाक्तर नहांती जो डाक्तर आज ड्यूटी अच्छी से कौन कारण छुट्टी रही भी इंचार्ज जानना आम सहित जे समाजसेवी जोड़ी प्रतिक्रिया ना आज्ञा मेडिकल ये वास्तव चित्र आज सबुद ये बहुत दिन धरी ये चित्र हूँ मेडिकल बड़म्बा मेडिकल सदा बेले रात समय पेसेंट मैंने हैरान होती डाक्तर देखा ना सेविका मान भी उपयुक्त भाव सेविका नहांती तेणु सेविका भी सेवा कर ठीक भाव रोगी मैंने पापार आज समस्या नु दीर्घ दिन समस्या बड़म्बा अंचल डाक्तरखाना को साधारण लोक मैंने आस जो भाई हतोत्साह हैरान हो फेरपाई आगामी दिन में जदि उपयुक्त डाक्तर जगै न दि जाए ये जन असंतोष देखाई जन आंदोलन एथपाई डाक्तर मानकर अवहेला तत्संगे संगे प्रशासनिक क्षेत्र में डाक्तरखाना को डाक्तर आणवा एवं ए अनुष्ठान को परिचालना करिवार जो माने अधिकारी अच्छा जो माने प्रशासक अच्छा से माने संपूर्ण भावे दायी केवल कथा माध्यम रे सब कार्य चलुची नाली फिता तले कार्यक्रम रही कि वास्तव रूप दि जाऊना 5T हूँ बास्तव चित्र आसतु आपण को अलग वार्ड मानक नहीं देखो सेविका प्रकोष्ठ जे कि स्टाफ नर्स एठार ड्यूटी करा कथा चित्र देखी कौन सी भी स्टाफ नर्स एवं भी राति 10:30 ड्यूटी रे भी कहीं ना ये प्रत्येक दिन चित्र केवल आज चित्र नुहे आपण को अलग वार्डर चित्र देखी देखो एटा हूँ प्रसूति कक्ष विगत दिन में अर्गस टीम मध्यम आम खबर प्रसारण करूँ राति ठीक 11:30 समय गोटे जननी आंबुलांस जन रोगी आसते ठीक यही कक्ष एमती ही बंद रही है किंतु कौन स्टाफ नर्स हूँ कि डाक्तर हूँ कहीं भी इमरजेन्सी वार्ड में ना किंतु सरकार देखूँ कि भाव में चित्र कांथ वार्ड में मर जा पोस्टर मरा जाइए ए पोस्टर केवल पोस्टर ही सीमित हो रही देखु एठार गर्भवती स्वास्थ्य परीक्षा एवं माँ शिशु को दिए सुरक्षा ये केवल नारा नारे ही रही जाइए कारण विगत दिन में जननी आंबुलांस आसी जड़े रोगी जड़े बा जड़े माँ तक निजर कष्ट संभा नपारी से ही 102 आंबुलांस जननी आंबुलांस सेठार से प्रसव करते तेब आम सहित किसी समाजसेवी जोड़ विगत दिन में मेडिकल से बहुत सारा माने चेष्टा करते जन आंदोलन सृष्टि करते आम सहित से मत जोड़ प्रतिक्रिया ना आज्ञा विगत दिन में मेडिकल आपत बहुत सारा संघर्ष कर आज देखुं वास्तव चित्र 10:30 बाजे कौन सी डाक्तर नहांती कौन सी स्टाफ नर्स नहांती कौन रखिए मत सरकार को बड़म्बार ये गोष्ठी स्वास्थ्य केन्द्र टी दीर्घ वर्ष धरी अव्यवस्था घेर रही बारंबार ए बाबद आम जनसाधारण सहित धारणा धर्मघट एवं अनशन करूँ किंतु वर्तमान सुधा ता सजाड़ी पारिना आज जड़े जरूरी कालीन रोगी सेवापाई जिते आसिक पहुँचिले संध्या समय से देखिले बड़म्बार डाक्तरखाना जड़े हेले कहीं डाक्तर नहांती से बहु आशा धरी मत मो सहित तो टेलीफोन जो जोजोग कले मुझ तत्णात आस पहुँचिली आमर मेडिकल अफिसर को टेलीफोन करिवारे से एठार अनुपस्थित कटक अच्छा तेणु निजर असहायता प्रकाश कले परवर्ती अवस्था मुझे सांगे सांगे जिला मुख्य चिकित्सा अधिकारी सहित टेलीफोन जोजोग कली
ସେ ମଧ୍ୟ ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ ଫୋନ୍ଟି କାଟିଦେଲେ। ଏଠି ବଡ଼ମ୍ବା ଡାକ୍ତରଖାନାରେ ଅବ୍ୟବସ୍ଥା ସାଂଘାତିକ ରୂପ ନେଇଛି। କେବଳ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି କେବଳ ନୂତନ ଛାତ ଘର ଆଲୋକୀକରଣ ଏସବୁ ବାବଦରେ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ସେବାର ମାନ ବୃଦ୍ଧି ଦିଗରେ କେହି ଯତ୍ନବାନ ହେଉନାହାନ୍ତି। ଏଇଠି ପାଞ୍ଚ ଜଣ ଷ୍ଟାଫ୍ ନର୍ସ ମଞ୍ଜୁରୀ ହୋଇଥିବା ବେଳେ ମାତ୍ର ଦୁଇ ଜଣ ରହିଛନ୍ତି ଏବଂ ଚବିଶ ଘଣ୍ଟା ସିଏ ସେବା ଯୋଗାଉଛନ୍ତି। ଆମର ସୌଭାଗ୍ୟ ଯେ ଯେଉଁ ଦୁଇ ଜଣ ଷ୍ଟାଫ୍ ନର୍ସ ପାଇଛୁ ସେମାନେ ତାଙ୍କର ପ୍ରତିବଦ୍ଧତା ରହିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସରକାରକୁ ଆମେ ଆଜି ଏହି ଅବସରରେ ଆପଣଙ୍କ ମାଧ୍ୟମରେ ଏଇ ଗଣମାଧ୍ୟମ ମାଧ୍ୟମରେ ବହୁ ନିବେଦନ କରୁଛୁ ଯେ ସରକାର ଦୟାକରି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଟିକିଏ ଦୃଷ୍ଟି ଦିଅନ୍ତୁ। ସାଧାରଣ ଲୋକ କେମିତି ସେବା ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ସେଇଟା ଟିକିଏ ହୃଦବୋଧ କରନ୍ତୁ। ଯଦି ନ କରନ୍ତି ଆଗାମୀ ଦିନରେ ପୁନର୍ବାର ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ହେଲେ ତାଙ୍କର ପର୍ସନାଲ ପ୍ରୋବ୍ଲେମ ଥିଲା, ଏ ଯାଇଥିଲେ ବାଥରୁମ୍ କି କ'ଣ, ମୁଁ ସେଇଟା ତାକୁ ତଦନ୍ତ କରି ତାକୁ ବୁଝିକି ଆପଣମାନଙ୍କୁ ଜଣେଇବି ସେ ବିଷୟରେ। ଦୁଇ ଘଣ୍ଟା ନୁହଁ ସାର, ତାଙ୍କ କଥା ଅନୁସାରେ 15-20 ମିନିଟ୍ ପର୍ଯ୍ୟନ୍ତ ସେ ଯାଇଥିଲେ ବାଥରୁମ୍, ଆଉ ସେ କହିଛନ୍ତି ଯେ ଏତିକି ବିଷୟରେ ମୁଁ କହିକି ଯାଇଥିଲି, ଆଉ ତା ଭିତରେ ମୋତେ ଫୋନ୍ କରିଥିଲେ ଯେ ସାର୍ ନାହାନ୍ତି ବୋଲି, ତେଣୁ ମୁଁ ତାଙ୍କୁ ଫୋନ୍ କରିକି ଡକେଇଲା ପରେ ସିଏ ତାପରେ ପହଞ୍ଚନ୍ତି ତୁରନ୍ତ। ପ୍ରୋବ୍ଲେମ୍ ହେଇଛି, ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ହେଇଛି, ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ପାଇଁ ମୁଁ ଆଗରୁ ବୁଝୁଥିଲି। ଆଚ୍ଛା, ତ ଦୁଇ ଜାଗାରେ ପ୍ରୋବ୍ଲେମ୍ ହେଲା ଯେ ତାଙ୍କୁ ଅର୍ଡ଼ର କରାହେଇଥିଲା ଯେଉଁ ଡକ୍ଟର ଜେନାଙ୍କୁ, ଆଚ୍ଛା ଯେହେତୁ ସେ ଛୁଟିର ଯାଇଛନ୍ତି, ତାଙ୍କର ଡ୍ୟୁଟି ଥିଲା, ସିଏ ସେଇଟାକ ଆରେଞ୍ଜମେଣ୍ଟ କରିବା କଥା ହେଲା। ସେ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି କି କ'ଣ ହେଇଛି ସେଇଟା ତଦନ୍ତ କଲେ ମୁଁ। ଆପଣମାନେ ଶୁଣୁଥିଲେ, ସମାଜସେବୀ ମଧ୍ୟ କହୁଥିଲେ, ପୂର୍ବରୁ ମଧ୍ୟ ଏହି ମେଡ଼ିକାଲ ପାଇଁ ବହୁତ ସାରା ସଂଘର୍ଷ କରିଛନ୍ତି। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବି, ହେଉଛି ନିର୍ମଳ ଯୋଜନା ଅନୁସାରେ ନିମ୍ନଲିଖିତ 7 ରଙ୍ଗ ବେଡ଼ସିଟ୍ ସପ୍ତାହର 7 ଅନୁସାରେ ରୋଗୀମାନଙ୍କ ବିଛଣାରେ ପକାଯିବାର ବ୍ୟବସ୍ଥା ରହିଛି। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ରଙ୍ଗର ବେଡ଼ସିଟ୍ ଆସୁଛି, ତାହା ମଧ୍ୟ ସରକାରୀ ତହବିଲରୁ, ଆମମାନଙ୍କ ଟଙ୍କାରୁ ଏମାନଙ୍କ ପାଇଁ ବେଡ଼ସିଟ୍ ଆସୁଛି ରୋଗୀମାନଙ୍କ ସ୍ୱଚ୍ଛତା ନିମନ୍ତେ। କିନ୍ତୁ ଆଜି ହେଉଛି ମଙ୍ଗଳବାର, ନୀଳ ରଙ୍ଗ। ଆପଣଙ୍କୁ ୱାର୍ଡ଼ ଭିତରକୁ ନେବି, ସମ୍ପୂର୍ଣ୍ଣ ଭାବରେ ଚିତ୍ର ମଧ୍ୟ ଦେଖାଇବି, ୱାର୍ଡ଼ର ଚିତ୍ର ଦେଖନ୍ତୁ। କୌଣସି ବି ବେଡ଼୍ରେ ବେଡ଼ସିଟ୍ ପଡ଼ିନାହିଁ, ସବୁ ବେଡ଼୍ ଫାଙ୍କା ଅଛି। ଏଇ ବେଡ଼୍ରେ ହିଁ ସବୁ ସମସ୍ତ ରୋଗୀମାନେ ଆସିକି ବସନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛି, ଜଣେ ମହିଳା ଏଠି ଅଛନ୍ତି, ତାଙ୍କର ମଧ୍ୟ ଜଣେ ରୋଗୀ ଅଛନ୍ତି। ଦେଖନ୍ତୁ, କୌଣସି ପ୍ରକାରରେ ବି ଏଠି ନୀଳ ରଙ୍ଗର ବେଡ଼ସିଟ୍ ପକାଯାଏ ନାହିଁ, ହେଉଛି ସମ୍ପୂର୍ଣ୍ଣ ଭାବରେ ଲେଦର୍ଟା, ଏହା ଉପରେ କୌଣସି ବି ବେଡ଼ସିଟ୍ ପକାଯାଏ ନାହିଁ। ଆମ ସହିତ ଜଣେ ମହିଳା ଯୋଡ଼ିଛନ୍ତି, ତାଙ୍କ ପ୍ରତିକ୍ରିୟା ଆଜ୍ଞା କ'ଣ କହିବେ, ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥା, ଆମଠି ବି ରୋଗ ଆକ୍ରମଣ ହୋଇଯିବ ଏଇ ମେଡ଼ିକାଲ ଅବସ୍ଥା ଦେଖିକି, କାହିଁକି ବେଡ଼୍ରେ ମାନେ ବେଡ଼ସିଟ୍ ପକାଉନାହାନ୍ତି, କିଛି ନାହିଁ, କିଛି ସୁବିଧା ନାହିଁ, ପରିଷ୍କାର ନାହିଁ, ଭାରି ଅପରିଷ୍କାର, ଅଳିଆ ଆବର୍ଜନା, ଅପରିଷ୍କାର ଲାଗୁଛି। କାହାକୁ ଧରିକି ଆସିଥିଲେ? ମାଆଙ୍କୁ। କେତେ ସମୟ ହେଲା ଆସିଲେଣି? ଆସିଲୁଣୁ 5:00। ଦେଖୁଥିଲେ ମଧ୍ୟ ଏଠାରେ ରୋଗୀ ସେବା କିପରି ଭାବରେ ବିପଦସ୍ତ ହୋଇପଡ଼ିଛି। ଆମ ଦେଖନ୍ତୁ, ଆଉ ଜଣେ ରୋଗୀ ମଧ୍ୟ ଏଠାରେ ଶୋଇଛନ୍ତି, କିନ୍ତୁ କୌଣସି ପ୍ରକାର ନୀଳ ରଙ୍ଗର ବେଡ଼ସିଟ୍ ଏଠାରେ ଦେଖିବାକୁ ମିଳୁନି। ତେବେ ଏ ହେଉଛି ବଡ଼ମ୍ବା ମେଡ଼ିକାଲର ବାସ୍ତବ ଚିତ୍ର, ଯାହା ଆମେ ଅର୍ଗସ୍ ଟିଭି ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ପୂର୍ବରୁ ମଧ୍ୟ 102 ଆମ୍ବୁଲାନ୍ସରେ କିପରି ଭାବରେ ଜଣେ ଜନନୀ ବା ଜଣେ ମାଆ କଷ୍ଟ ସହି ନପାରି ମେଡ଼ିକାଲରେ ପ୍ରସବ କରିଥିଲେ ଏବଂ କୌଣସି ଷ୍ଟାଫ୍ ନର୍ସ ମେଡ଼ିକାଲରେ ନଥିଲେ। ପୂର୍ବରୁ ବାସ୍ତବ ଚିତ୍ର, ବର୍ତ୍ତମାନର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏବେ କୌଣସି ବି ଡାକ୍ତର ନାହାନ୍ତି, ଆଜି ବୋଲି ନୁହେଁ, ବିଗତ ଦିନମାନଙ୍କରେ ମଧ୍ୟ କୌଣସି ଡାକ୍ତର ନୁହନ୍ତି। ଏଇ ନେଇ ଯିଏ ରହିଛନ୍ତି ଡକ୍ଟର ବିଶ୍ୱନାଥ ଆଦେକ, ମେଡ଼ିକାଲ ଇନଚାର୍ଜ, ବାରମ୍ବାର ସେମାନେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ବି ସୁଫଳ ମିଳିପାରି ନାହିଁ, କାରଣ ସେ ବି ନିଜେ ଏଇ ମେଡ଼ିକାଲରେ ଠିକ୍ ଭାବେ ଡ୍ୟୁଟି କରୁନାହାନ୍ତି। ପ୍ରତ୍ୟେକ ମାସରେ ପାଖାପାଖି 10-7 ଡ୍ୟୁଟି କରୁଛନ୍ତି, ସରକାରୀ ତହବିଲରୁ ଟଙ୍କା ଲୁଟୁଛନ୍ତି। ତେବେ ଏ ଦିଗରେ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଏବଂ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେବେ ଏବଂ ଏଠାରେ କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀମାନଙ୍କୁ ଏଠାରୁ ବିଦା କରିବେ ଏବଂ ନୂତନ ଡାକ୍ତର ଏଠାରେ ନିଯୁକ୍ତି କରିବେ। ବଡ଼ମା ମେଡ଼ିକାଲ ପରିସରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।